ब्रेकिंग न्यूज आपणଙ୍କ ପାଇଁ ଆଜିର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି ବର୍ତ୍ତମାନ କ'ଣ ରହିଛି ସେ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଖବର ଦେଖିନେବା ଚାଲନ୍ତୁ ଯିବା ଏବେ ବ୍ରେକିଂ ନ୍ୟୁଜ୍କୁ ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ମ୍ୟାଥ୍ ଗୁରୁ ଓଡ଼ିଶାରେ ଦେଖନ୍ତୁ ବଡ଼ ଇନଫର୍ମେସନ୍ ଆପଣଙ୍କ ପାଇଁ ଅଛି ଯେ ପ୍ରଥମରୁ ଅଷ୍ଟମ ଖୋଲୁ ନାହିଁ ଏବେ ତ ସେ ସମ୍ବନ୍ଧରେ ଡିଟେଲ୍ସ ଖବର ନେବା ଏବଂ ମନ୍ତ୍ରୀ କ'ଣ କହିଛନ୍ତି ସେ ବିଷୟରେ ମଧ୍ୟ ଆମେ ଜାଣିବା ତ ତା ପୂର୍ବରୁ ଏକ ଛୋଟିଆ ଖବରଟେ ଦେଖିଦେବା ଯେ ଭିଉ ଜଣେ ଶିକ୍ଷାବିତ୍ ଦେଇଛନ୍ତି ତାହାକୁ ଟିକେ ଦେଖିଦେଇ ମେନ୍ ଖବରକୁ ଯିବା ଦେଖନ୍ତୁ ଯେ ପ୍ରଥମରୁ ଇଂରାଜୀ ନୁହେଁ ବର୍ଣ୍ଣବୋଧ ଶିକ୍ଷା ଦିଆଯାଉ ରାଜ୍ୟ ସରକାରଙ୍କ ଉନ୍ନତ ଶିକ୍ଷାନୀତି ବ୍ୟବସ୍ଥା ଓ ଗୁଣାତ୍ମକ ମାନ ଦିଗରେ ପଦକ୍ଷେପ ସ୍ୱାଗତ ଯୋଗ୍ୟ ବୋଲି କୁହାଯାଉଥିବା ବେଳେ ଏହା ବାସ୍ତବରେ ତାହା ନୁହେଁ ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଯିବା ପାଇଁ ଯେଉଁ ଧାରା ନିର୍ଣ୍ଣୟ ହୋଇଛି ତାହାର ତର୍ଜମା ଆବଶ୍ୟକ ବୋଲି କହିଛନ୍ତି ଆପଣଙ୍କର ପଣ୍ଡିତ ପ୍ରଭତ କୁମାର ମିଶ୍ର ଯିଏକି ସଭାପତି ଅଛନ୍ତି ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳ ଭୁବନେଶ୍ୱରର ତ ଆମେ ଡିଟେଲ୍ସ ଖବରକୁ ଯିବା ଦେଖନ୍ତୁ ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍ ଆପଣଙ୍କୁ ଦେବୁ ଖବର ଫଟାଫଟ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ କାହିଁକି ନା ସେୟାର ଦ୍ୱାରା ସମସ୍ତେ ଶୀଘ୍ର ଖବର ପାଇପାରିବେ ଦେଖନ୍ତୁ ମନ୍ତ୍ରୀ କ'ଣ କହିଛନ୍ତି ଦେଖିଦେବା ଯେ ଖୋଲିବନି ପ୍ରଥମରୁ ଅଷ୍ଟମ ସ୍କୁଲ ସମୀର ଦାସ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବେ ଖୋଲିବ ନାହିଁ ସ୍କୁଲ ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ପ୍ରଦାନ କରିଛନ୍ତି ଆଜିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ହେଉଥିଲା ତ ଦେଖନ୍ତୁ ଯେ ଆଜିଠୁ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ହେଉଥିଲା ଏବଂ କରୋନାର ପ୍ରକୋପ ଆସ୍ତେ ଆସ୍ତେ ବଢ଼ି ଚାଲିଛି ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ବନ୍ଦ କରାଯାଉଛି ଲକଡାଉନ୍ ମଧ୍ୟ ଫେରୁଛି ନାଗପୁରରେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ଆଡ଼କୁ ଗତି କଲାଣି ତା ମଧ୍ୟରେ ସ୍କୁଲ ଖୋଲିବା ନେଇ ଯେଉଁ ଗଣଶିକ୍ଷା ବିଭାଗ ଯୋଜନା କରୁଥିଲେ ତ ସେ ଯୋଜନାକୁ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି ଏବଂ ମନ୍ତ୍ରୀ କହୁଛନ୍ତି ଯେ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ଏବଂ ତାହା ଜଣାଇ ଦିଆଯିବ ଏଭଳି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେ କହିଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ସମ୍ପର୍କରେ ନୀତିଗତ ଭାବେ ନିଷ୍ପତ୍ତି ହୋଇନାହିଁ ବଢ଼ୁଥିବା ସଂକ୍ରମଣକୁ ଦେଖି ପୁନର୍ବିଚାର କରାଯାଉଛି ତ ବଢ଼ୁଥିବା ସଂକ୍ରମଣ ଅର୍ଥାତ୍ ଦେଶରେ ବର୍ତ୍ତମାନ ସଂକ୍ରମଣ ସେକେଣ୍ଡ ଫେଜ୍ ସଂକ୍ରମଣ ବଢ଼ୁଛି ତ କରୋନା ଷ୍ଟ୍ରେନ୍ ଯେଉଁ ନୂତନ କରୋନା ଷ୍ଟ୍ରେନ୍ ଆସୁଛି ସେଥିପାଇଁ ଭୟଭୀତ ହୋଇଛନ୍ତି ରାଜ୍ୟ ସରକାର ଏବଂ ଛୋଟ ପିଲାମାନେ ଯେଉଁମାନେ କି ପ୍ରଥମରୁ ଅଷ୍ଟମ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଆସିବେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ତାଙ୍କର ଜୀବନ ପ୍ରତି ମନ୍ତ୍ରୀ ସଚେତନ ହେଉଛନ୍ତି ସରକାର ସଚେତନ ହେଉଛନ୍ତି ତେଣୁ ସ୍କୁଲ ଏବେ ଖୋଲିବ ନାହିଁ ବୋଲି କହୁଛନ୍ତି ତେବେ ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ ବୋଲି ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ପ୍ରଦାନ କରିଥିଲେ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ପ୍ରସ୍ତୁତ କରାଯାଉଛି ବୋଲି ମନ୍ତ୍ରୀ ମଧ୍ୟ କହିଥିଲେ ତେବେ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ମନ୍ତ୍ରୀ ସୂଚନା ଦେଇଥିଲେ ତ ଆଗରୁ ସୂଚନା ଦେଇଥିଲେ ଯେବେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଗଲା ମନ୍ତ୍ରୀ ସୂଚନା ଦେଇଥିଲେ ଯେ ହଁ ନିଶ୍ଚିତ ଭାବରେ ସ୍କୁଲ ଖୋଲିବ ପ୍ରାଥମିକ ବିଦ୍ୟାଳୟ ଖୋଲିବ କିନ୍ତୁ ବର୍ତ୍ତମାନ ତାହାକୁ ମନ୍ତ୍ରୀ ଓଲଟି ଯାଇଛନ୍ତି ଏବଂ କହୁଛନ୍ତି ଯେ କରୋନା ଷ୍ଟ୍ରେନ୍ ଅତ୍ୟଧିକ ଶକ୍ତିଶାଳୀ ହେଉଛି ଯାହାଫଳରେ କି ଛୋଟ ପିଲାମାନଙ୍କୁ ସ୍କୁଲକୁ ଆଣିବାକୁ ସେଫ୍ ମଣୁନାହାନ୍ତି ରାଜ୍ୟ ସରକାର ତ କହିଛନ୍ତି ତେବେ ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଜାରି ରହିଛି ଯେଉଁଭଳି ଜାରି ରହିଛି ସେଇଭଳି ଜାରି ରହିବ ପିଲାମାନେ ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି ସେଇଭଳି ପଡ଼ୋଶୀ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ସହ ପୁଣି ଥରେ ଲକଡାଉନ୍ ମଧ୍ୟ ଫେରିଛି ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି ତ ଏଇଥିଲା ଆପଣଙ୍କ ପାଇଁ ବର୍ତ୍ତମାନର ଫଟାଫଟ ଖବର ଯଦି ଭଲ ଲାଗିଥିବ ହୃଦୟରୁ ଏକ ଲାଇକ୍ କରିବେ ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ରହୁଛି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ସେତେବେଳେ ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ।